ଆଜି ଆସନ୍ତୁ, ମୁଁ ସେୟାର କରିବି ଆପଣମାନଙ୍କ ସହିତ ବଢ଼ିଆ ଜିନିଷଟି। ସବୁବେଳେ ତ ମୁଁ ରୋଷେଇ ଭିଡ଼ିଓ ସେୟାର କରୁଛି। ଆଜି ଭାବିଲି ଗୋଟେ ଏମିତି ଜିନିଷଟି ଆଣିବି, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ପ୍ରାୟ ଲୋକ ତ ଜାଣି ହିଁ ନାହାନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନେ ମୋ ଭିଡ଼ିଓ ଦେଖି ଜାଣିପାରିବେ। ଆପଣମାନେ ମୋ ଅଧା ଭିଡ଼ିଓ ଦେଖି ଜାଣିସାରିବେନି ମୁଁ କ'ଣ ବନେଇବାକୁ ଯାଉଛି। ପ୍ରଥମରେ କଖାରୁକୁ ଧୋଇ ଧାଇ ପରିଷ୍କାର କରି ମଞ୍ଜି କାଢ଼ି ନେଲି, ତାପରେ କୋରିଦେଲି। ହଁ, ଏଇଠି ଅଧା କାମ ମୋ ସ୍ୱାମୀ କରିଦେଲେ। ମୁଁ ଯାହା ବି କରୁଥିବି, ସିଏ ତାଙ୍କର ଅଧା ହାତ ତ ଥିବ ନିହାତି। ମୁଁ ନ ଚୁପୁଡ଼ି ପାରିବାରୁ ବାବୁ ଆମର ଟିକେ ଆସି ପାଣି କଖାରୁକୁ ଚୁପୁଡ଼ି ଦେଲେ। ସେଥିପାଇଁ ସକାଳ ହେଲା, ଫାଇନାଲ୍ ଆମର ବିରି ଗୁଡ଼ା ସବୁ ଶିଳରେ ବଟା ହେଇଗଲା। ତ ଏଇଠି ତାର ଅଦା ଟିକେ ଗ୍ରେଟ୍ କରି ପଡ଼ିଲା, ଜିରା ଟିକେ ପଡ଼ିଲା। ଆଉ ଏଇଠି ମୁଁ ଆମର ଝାମ୍ପରେ ଭଲ ଭାବରେ ରାଇ ତେଲ ମାରିଦେଲି, ଯେହେତୁ ବଢ଼ି ଆମର ଟିକେ ସକାଳକୁ ଫୁସଫୁସ ହେଇ ଉଠି ଯାଇଥିବ ତା ପରଦିନ। ତ ଆପଣଙ୍କ ଆଡ଼େ କ'ଣ ପ୍ରଥମ ବଢ଼ିରେ ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ ମରା ହୁଏ? ଆଜ୍ଞା ହଁ, ଆମ ଆଡ଼େ ମରା ହୁଏ। ଯେହେତୁ ଏ ବର୍ଷ ସାଇ ପ୍ରଥମ ପର୍ବ ହେବ ବୋଲିକି ଏ ବଢ଼ି ଆମର ପଡ଼ିଥିଲା। ଭିଡ଼ିଓଟା ଆସିବା ଟିକେ ଲେଟ୍ ହେଇଗଲା। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ।